କଳିଙ୍ଗ ସମାଚାର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଟ୍ରକ୍ ଆସୋସିଏସନ୍ ସଦସ୍ୟ ଦିଲ୍ଲୀପ ସାହୁଙ୍କ ପକ୍ଷରୁ ଆଜି ରାଜଗାଙ୍ଗପୁର ସହରର ସନସିଟି ହୋଟେଲରେ ଏକ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା। ଏହି ପ୍ରେସମିଟ୍ରେ ଟ୍ରକ୍ ଆସୋସିଏସନର ଆର୍ଥିକ ଦୁର୍ନୀତିର ପର୍ଦ୍ଦାଫାଶ କରୁଥିବାରୁ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବାର ଧମକ ଦିଆଯାଉଥିବାର ସଂଘର ସଦସ୍ୟ ଦିଲ୍ଲୀପ ସାହୁ ପ୍ରେସମିଟ୍ରେ କହିଥିଲେ। ଟ୍ରକ୍ ଆସୋସିଏସନର ଅଧ୍ୟକ୍ଷ ଗତ 2 ବର୍ଷରେ 80 ଲକ୍ଷ ଟଙ୍କା ଖର୍ଚ୍ଚ ଦେଖାଉଥିବା ବେଳେ ତାର ସନ୍ତୋଷଜନକ ହିସାବ ଦେଉନାହାନ୍ତି। ଏହା ଉପରେ ଏବେ ପ୍ରଶ୍ନ ଉଠାଇଥିବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣର ଧମକ ଦିଆଯାଉଥିବା ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି ବୋଲି କହିଥିଲେ। ମୁଁ ଦିଲ୍ଲୀପ କୁମାର ସାହୁ, ରାଜଗାଙ୍ଗପୁର ଟ୍ରକ୍ ଓନର୍ସ ଆସୋସିଏସନର ଜଣେ ସଦସ୍ୟ। ଆଜି ଆଜି ପ୍ରେସ୍ ମିଟ୍ କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ? ରାଜଗାଙ୍ଗପୁର ଟ୍ରକ୍ ଓନର୍ସ ଆସୋସିଏସନରେ ବ୍ୟାପ୍ତ ଆର୍ଥିକ ଦୁର୍ନୀତିର ପର୍ଦ୍ଦାଫାଶ କରିବା ଦ୍ୱାରା ମୋ ଉପରେ ଜୀବନ ମରଣାନ୍ତକ ଆକ୍ରମଣ ପାଇଁ ଧମକ ଦେଇଥିବା ଅଧ୍ୟକ୍ଷଙ୍କ ନାଁରେ ମୁଁ ଏତଲା ଦେଇଥିଲି ଥାନାରେ। ଆଉ ନିଜ ପାଇଁ ସୁରକ୍ଷା ମାଗିବା ପାଇଁ ମୁଁ ଏ ପ୍ରେସ୍ ମିଟ୍ଟା ମଗି କରିଛି। ଆପଣଙ୍କର ଅଭିଯୋଗ ଆଉ କ'ଣ ଅଛି ଅନ୍ୟାନ୍ୟ? ମୋର ଅଭିଯୋଗ ଖାଲି ଗୋଟିଏ ଅଛି କି ଆର୍ଥିକ ଦୁର୍ନୀତି ଯେଉଁ ଚାଲିଛି ଆମର ଟ୍ରକ୍ ଓନର୍ସ ଆସୋସିଏସନରେ, ଆମର ରାକେଶ ନନ୍ଦା ଦୁଇ ଗୋଟିଏ ଗୋଟେ ବର୍ଷର 2 ବର୍ଷର କାର୍ଯ୍ୟକାଳରେ 80 ଲକ୍ଷ ଟଙ୍କାର କଲେକ୍ସନ୍ କରିଛନ୍ତି ଆଉ ତା'ର ସନ୍ତୋଷଜନକ କୌଣସି ଖର୍ଚ୍ଚର ହିସାବ ଦେଇପାରୁନାହାନ୍ତି। ଆଉ ସେଇ ହିସାବ ପଚାରିବାରୁ ସେ ମୋ ଉପରେ ମିଥ୍ୟା ଅଭିଯୋଗ ଲଗେଇକି ଏଫଆଇଆର୍ କରିଛନ୍ତି। ଆଉ କ'ଣ ଅଭିଯୋଗ ଅଛି ଆପଣଙ୍କର? ଆଉ ମୋର ଅଭିଯୋଗ ଅଛି କି ସେ ଓସିଏଲ୍ ଆଉ ଅନ୍ୟାନ୍ୟ ଟ୍ରାନ୍ସପୋର୍ଟର ମାନଙ୍କ ସାଙ୍ଗରେ ସେ କମିଶନ ବାଜିରେ କାମ କରିକି ଆଉ ଆମର ମେମ୍ବର ମାନଙ୍କର ହିତକୁ ସେ ନୁକସାନ ପହଞ୍ଚଉଛନ୍ତି। ଆଉ ଆପଣଙ୍କ ଉପରେ ତାଙ୍କର ଅଭିଯୋଗ ଅଛି ଯେ ଆପଣ ମିଟିଂରେ ମୁଁ ଅପବ୍ୟବହାର ତାକୁ କରିଛନ୍ତି ବୋଲି। ହିସାବ ପଚାରିବାରୁ ସେ ହିସାବ ଦେଉନଥିଲେ। ତ ମୁଁ କହିଲି, ଆପଣଙ୍କର ଘରର ହିସାବ ନୁହେଁ କି ମୁଁ ଆପଣଙ୍କୁ ପଚାରୁଛି। ଆଉ ଯଦି ଆପଣ ସଂଘର ହିସାବ ଦେଇ ନପାରିଲେ, ଆପଣ ଚୋର। ଯଦି ଚୋର କହିବା, ଜଣେ ଜଣେ ହିସାବ ନ ଦେଲେ ଚୋର କହିବା ଯଦି ଭୁଲ ହେଇଛି, ତ ସେଥିପାଇଁ ମୁଁ କ୍ଷମା ବି ମାଗିପାରିବି, ଯଦି ସେଇଟା ଭୁଲ କଥା ହେଇଥିବ ତ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।